ନମସ୍କାର ବନ୍ଧୁଗଣ, ମୁଁ ବିକାଶ, ଢେଙ୍କାନାଳ ଜିଲ୍ଲାର ଜଣେ ବାସିନ୍ଦା। କୁହାଯାଏ, ଯେବେ କୌଣସି ଅଞ୍ଚଳକୁ ରେଳ ଧାରଣା ଆସେ, ସେଠାରେ ବିକାଶର ନୂଆ ସୂର୍ଯ୍ୟ ଉଦୟ ହୁଏ। ଆମ ଅଞ୍ଚଳ ଅର୍ଥାତ୍ ପାରଜଙ୍କୁ ବି ରେଳ ଧାରଣା ଆସିଲା, ଟ୍ରେନ୍ ବି ଚାଲିଲା। ହେଲେ ଦୁଃଖର ବିଷୟ, କେବଳ ମାଲଗାଡ଼ି। ଆଜି ଆମ ରେଳ ଧାରଣା ଦେଇ ଜିନିଷପତ୍ର ତ ସାରା ଦେଶକୁ ଯାଉଛି, ହେଲେ ଏଠିକାର ସାଧାରଣ ମଣିଷଟିକିଏ ଯାତାୟାତ ପାଇଁ ହଇରାଣ ହେଉଛି। ଯଦି ଆମ ଏଠାରେ ମାଲଗାଡ଼ି ଚାଲିପାରୁଛି, ତେବେ ପ୍ୟାସେଞ୍ଜର ଟ୍ରେନ୍ କାହିଁକି ନୁହେଁ? ଏଠିକାର ଲୋକଙ୍କର କ'ଣ ସୁଲଭ ଓ ସହଜ ଯାତାୟାତର ଅଧିକାର ନାହିଁ? ଆମେ ଏହି ଭିଡିଓ ମାଧ୍ୟମରେ ସରକାର ଏବଂ ଭାରତୀୟ ରେଳବାଇଙ୍କୁ ନମ୍ର ନିବେଦନ କରୁଛୁ ଯେ ଆମର ଏହି ଦାହି ଦାବିକୁ ଶୁଣାଯାଉ। ପାରଜଙ୍ଗରେ ଯଥାଶୀଘ୍ର ପ୍ୟାସେଞ୍ଜର ଟ୍ରେନ୍ ସେବା ଆରମ୍ଭ କରାଯାଉ, ଯାହାଫଳରେ ହଜାର ହଜାର ପରିବାରର ଜୀବନ ସହଜ ହୋଇପାରିବ। ଯଦି ଆପଣ ମଧ୍ୟ ଏହି କଥାରେ ସହମତ, ତେବେ ଏହି ଆବାଜକୁ ଆଗକୁ ପହଞ୍ଚାଇବାରେ ଆମକୁ ସାହାଯ୍ୟ କରନ୍ତୁ। ଜୟ ହିନ୍ଦ।